ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ଶ୍ରୀଯୁକ୍ତ କୋଟା, ମୁଁ ଗୋଟେ ଡାଇବେଟିକ୍, ଯେଉଁମାନେ ଏଠି ବହୁତ ଜଣ ଥିବେ ଯେଉଁମାନେ କି ମଧୁମେହ ରୋଗୀ, ତ ଏ ବ୍ଲାକ୍ ଫଙ୍ଗସ୍ କଥା ଶୁଣିଲେ ମୋତେ ବି ଡର ଲାଗୁଛି, ମୋ ମନକୁ ଭୟ ଆସୁଛି, ସେମାନଙ୍କୁ ବି ଭୟ ଆସୁଛି ଯେଉଁମାନେ ଡାଇବେଟିକ୍ ପେସେଣ୍ଟ। ତ ଯେଉଁମାନେ ଡାଇବେଟିକ୍, ତାଙ୍କ ପାଇଁ ବ୍ଲାକ୍ ଫଙ୍ଗସ୍ କେତେ ଆତଙ୍କ ସୃଷ୍ଟି କରୁଛି ବା କେତେ ଚିନ୍ତାଜନକ, ଡକ୍ଟର କୋଟା? ଦେଖନ୍ତୁ, ନିଶ୍ଚୟ ରୂପେ ବିଶ୍ୱ ସାରା ବର୍ତ୍ତମାନ ଯେତେକ ବି ମ୍ୟୁକର ମାଇକୋସିସ୍ କେସ୍ ଚିହ୍ନଟ ହୋଇଛନ୍ତି, ଡକ୍ଟର ଭାଗ୍ୟଶ୍ରୀ ବହୁତ ସୁନ୍ଦର ଭାବେ ମୁଁ ଶୁଣେଇ ଆସିଥିଲେ, ସେଥିରୁ ପ୍ରାୟତଃ 30ରୁ 35% ଲୋକଙ୍କ କ୍ଷେତ୍ରରେ ଡାଇବେଟିସ୍ ଅଥବା ମଧୁମେହ ଦେଖାଯାଇଥାଏ। ଏବଂ ବିଶେଷ କରି କେବଳ ଡାଇବେଟିସ୍ ରହିଲେ ତ ଆପଣଙ୍କର ମ୍ୟୁକର ମାଇକୋସିସ୍ ହୁଏ ନାହିଁ। ଆପଣଙ୍କର ଯଦି ଦୀର୍ଘ ଦିନ ଧରି ରକ୍ତ ଶର୍କରା ନିୟନ୍ତ୍ରଣ ରହୁନାହିଁ କିମ୍ବା ନିୟନ୍ତ୍ରଣରେ ରହିଲେ ସୁଦ୍ଧା ବହୁତ ମାତ୍ରାରେ ଦୋଳାୟମାନ ହେଉଛି, ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେମିତି ଆପଣ ଯୋଉ COVID-19 କଥାଟା କହିଲେ, ଯୋଉଥିରେ କି ଆମର ରୋଗ ପ୍ରତିରୋଧକ ଶକ୍ତିଟା ହ୍ରାସ ଘଟୁଛି, ଏଇଥିପାଇଁ ବର୍ତ୍ତମାନ ଏଇ ଯୋଉ ଡାଇବେଟିସ୍ ଲୋକମାନଙ୍କ ପାଇଁ ଗୋଟେ ମ୍ୟୁକର ମାଇକୋସିସ୍ କିଛି ମାତ୍ରାରେ ନିଶ୍ଚୟ ରୂପେ ଡର ବଢି ଦେଇଛି। ଗୋଟେ କାରଣ ହେଉଛି ଯୋଉମାନଙ୍କ ରକ୍ତ ଶର୍କରା ନିୟନ୍ତ୍ରଣରେ ନଥାଏ ସେମାନଙ୍କ ରକ୍ତରେ କିଟୋନ ନାମକ ଗୋଟେ ତତ୍ତ୍ୱ ବଢି ଯାଇଥାଏ, ତା ଛଡା ଫ୍ରି ଆଇରନ୍ ଆଇଟମ୍, ଏଇ ଫ୍ରି ଆଇରନ୍ ତଥା କିଟୋନ ଏଇ ଦୁଇଟି ତତ୍ତ୍ୱକୁ ଫଙ୍ଗସ୍ ଟି ନିଜର ଖାଦ୍ୟ ରୂପେ ବ୍ୟବହାର କରିଥାଏ। ତେଣୁ ଏଭଳି ଗୋଟେ ସୁହାଇଲା ଭଳିଆ ପରିବେଶ ଆସିଲେ ସେ ନିଶ୍ଚୟ ରୂପେ ନିଜର ସଂଖ୍ୟା ବୃଦ୍ଧି ଘଟାଇଥାଏ, ସେଇଥିପାଇଁ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଏହାର ସମ୍ଭାବନାଟା ମଧ୍ୟ କିଛି ମାତ୍ରାରେ ଅଧିକ ରହିଛି। ଓକେ, ଡକ୍ଟର କୋଟା, ଯୋଉ କହୁଛନ୍ତି ଆପଣ ନିୟନ୍ତ୍ରିତ ସୁଗାର ବା କଣ୍ଟ୍ରୋଲ ଡାଇବେଟିକ୍ସ, ତ ଯୋଉ ମାପଟା କ'ଣ, ମାନେ ଆଫ୍ଟର ଆଉ ବିଫୋର ଏହାର ମାପଟା କ'ଣ, ଯୋଉଟାକୁ ଆମେ କହିପାରିବା କି ନାହିଁ ମାନେ ନିୟନ୍ତ୍ରଣରେ ଅଛି ସୁଗାର ଲେବଲ? ଦେଖନ୍ତୁ, ଏଇଟା ଆକ୍ଚୁଆଲି ନିୟନ୍ତ୍ରଣର ଯଦି ଗ୍ରସ୍ ଆମେ ଯଦି ଡେଫିନେସନ ଦେଖିବା, ତାହେଲେ ଆମେରିକାନ ଡାଇବେଟିସ୍ ଆସୋସିଏସନ କୁହନ୍ତୁ କିମ୍ବା ଆମର ଆମେରିକାନ ଆସୋସିଏସନ ଅଫ୍ କ୍ଲିନିକାଲ ଏଣ୍ଡୋକ୍ରିନୋଲୋଜି, ସେମାନେ କହିଛନ୍ତି ଯେ ଖାଲି ପେଟଟା ଆପଣଙ୍କର 90ରୁ 130 ମଧ୍ୟରେ ଏବଂ ଖାଇବା ପରଟା 150ରୁ 180 ମଧ୍ୟରେ ରହିବା ଦରକାର। ସେହିଭଳି HbA1c ଯୋଉଟାକି ବିଗତ 3 ମାସର ସୁଗର କଣ୍ଟ୍ରୋଲକୁ ସୂଚାଇ ଥାଏ, ତାହା ବିଶେଷ କରି 7 ଶତକଡ଼ା ତଳେ ରହିବା କଥା। କିନ୍ତୁ ଯୋଉମାନଙ୍କର ବୟସ ବହୁତ ଅଧିକ କିମ୍ବା ଯୋଉମାନଙ୍କର କିଛିଟା ଯଦି କିଡନୀ ସମସ୍ୟା, ଲିଭର ସମସ୍ୟା, ହାର୍ଟଗତ ସମସ୍ୟା ରହୁଛି, ଯୋଉମାନଙ୍କର ଦୀର୍ଘ ଦିନ ଧରି ଡାଇବେଟିସ୍ ରହିଛି, ସେଇ କ୍ଷେତ୍ରରେ ଏଥିରେ କିଛି ଆମେ କୋହଳତା ମଧ୍ୟ ଅବଲମ୍ବନ କରିପାରିବା। ଖାଲି ପେଟଟା ଆପଣଙ୍କର ପ୍ରୋବାବ୍ଲି 140, ଖାଇବା ପରଟା 190, ତା ଛଡା HbA1c ବି 7.5ରୁ 8 ଶତକଡ଼ା ବି ରହିଲେ ଚଳିବ। COVID-19 କ୍ଷେତ୍ରରେ ମୁଁ ଆଉ ଗୋଟେ ଦୁଇଟା ପଏଣ୍ଟ ଯୋଡ଼ିବାକୁ ଚାହୁଁଛି, ଯୋଉମାନେ ବିଶେଷ କରି ମଧ୍ୟମ ତଥା ଗୁରୁତର ଧରଣର COVID-19ରେ ଆକ୍ରାନ୍ତ, ଯୋଉମାନଙ୍କର ମାନେ ଅକ୍ସିଜେନ୍ ଥେରାପି ଦିଆଯାଉଛି, ହ୍ୟୁମିଡିଫାଇଡ୍ ଅକ୍ସିଜେନ୍ ଯୋଉଥିରେ କି କିଛି ପାଣି ଅଂଶଟା ଆପଣଙ୍କ ଅକ୍ସିଜେନ୍ ସହ ଶରୀରରେ ପ୍ରବେଶ କରେ, ସେହି ପାଣି ଯଦି ସଫା ନାହିଁ ସେଥିରେ ମଧ୍ୟ ଫଙ୍ଗସ୍ ପ୍ରବେଶ କରିପାରେ, ମେକାନିକାଲ ଭେଣ୍ଟିଲେସନ ଯୋଗୁଁ ମଧ୍ୟ ହୋଇପାରେ। ଦୀର୍ଘ ଦିନ ଧରି ଆଣ୍ଟିବାୟୋଟିକ୍ ବ୍ୟବହାର କରିବା, ଟୋସିଲିଜୁମାବ ନାମକ ମେଡିସିନ ଯୋଉଟାକି କିଛିଦିନ ତଳେ ଓଡ଼ିଶା ସରକାର ବି ଗୋଟେ SOP ଆଣିଥିଲେ ତାହା ଯୋଗୁଁ ମଧ୍ୟ, ଏବଂ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ବର୍ତ୍ତମାନ ସମୟରେ ଆମର ଯୋଉ ଦେଖିବେ ଯୋଉ ବାରମ୍ବାର ବାୟୋକେମିକାଲ ଟେଷ୍ଟିଂ ବି କରାଯାଉଛି, ଇନ୍ଫ୍ଲାମେଟୋରୀ ମାର୍କର ବିଶେଷ କରି ଇଣ୍ଟରଲ୍ୟୁକିନ୍ 6, ତା ଛଡା ଫେରିଟିନ୍, ଏହି ଦୁଇଟି ତତ୍ତ୍ୱ ଯଦି ଅଧିକ ରହୁଛି ସେମାନଙ୍କ କ୍ଷେତ୍ରରେ ବି ଏଇ ମ୍ୟୁକର ମାଇକୋସିସ୍ ହେବା ସମ୍ଭାବନାଟା ଅଧିକ ରହିଥାଏ।